ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ସମରେଶ ରାଉତରାୟ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଅଲିଉଡ଼ରେ ନେଗେଟିଭ୍ ଭାବେ ଅଭିନୟ କରୁଥିବା ଆକ୍ଟର୍ସ ସମରେଶ ରାଉତରାୟଙ୍କ ଘର, ପରିବାର ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି ଆଉ ତାଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ଜାଣିନଥିବେ। ଆଉ ଏହା ଜାଣିକି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମରେଶ ରାଉତରାୟଙ୍କ ଫ୍ୟାନ୍ସ ଯଦି, ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତାଙ୍କ ଫୁଲ୍ ନେମ୍ ସମରେଶ ରାଉତରାୟ ହେଇଥିବା ବେଳେ ତାଙ୍କ ନିକ୍ ନେମ୍ ସମରେଶ। ତାଙ୍କ ଏଜ୍ 42 ବର୍ଷ ହେଇଥିବା ବେଳେ ତାଙ୍କ ଡେଟ୍ ଅଫ୍ ବାର୍ଥ 3 ଜୁଲାଇ 1980। ସେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ଘର ଭୁବନେଶ୍ୱରରେ। ନ୍ୟାସନାଲିଟିରେ ସେ ଜଣେ ଇଣ୍ଡିଆନ୍। ରିଲିଜିଅନରେ ସେ ଜଣେ ହିନ୍ଦୁ। ତାଙ୍କ ହାଇଟ୍ 5 ଫୁଟ 5 ଇଞ୍ଚ ହେଇଥିବା ବେଳେ ତାଙ୍କ ୱେଟ୍ 60 କିଲୋଗ୍ରାମ। ତାଙ୍କ I colour black ହେଇଥିବା ବେଳେ ତାଙ୍କ ହେୟାର କଲର୍ ବ୍ଲାକ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫ୍ୟାମିଲିଙ୍କ ଉପରେ ଟିକେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କିଛି ଜାଣିନେବା। ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା ତ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତାଙ୍କ ସ୍କୁଲ ଟାଇମ୍ ଶହୀଦନଗର ହାଇସ୍କୁଲ, ଭୁବନେଶ୍ୱର, ଓଡ଼ିଶାରେ କଟିଥିବା ବେଳେ ତାଙ୍କ କଲେଜ ଟାଇମ୍ ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର, ଓଡ଼ିଶାରେ କଟିଛି। ସେ ଜାଣିଥିବା ଲାଙ୍ଗୁଏଜ୍ ଓଡ଼ିଆ, ହିନ୍ଦୀ, ଇଂଲିଶ। ସାଧାରଣରେ ଏଇ ତିନୋଟି ଲାଙ୍ଗୁଏଜରେ ସେ କଥା ହୋଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫେଭରେଟ୍ ବିଷୟରେ କିଛି ଜାଣିନେବା। ତାଙ୍କ ଫେଭରେଟ୍ ଆକ୍ଟର୍ସ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। ତାଙ୍କ ଫେଭରେଟ୍ ପ୍ଲେସ୍ ଦୁବାଇ, ଗୋଆ। ତାଙ୍କ ଫେଭରେଟ୍ ସିଙ୍ଗର ହୁମାନ ସାଗର, ଅସୀମା ପଣ୍ଡା। ତାଙ୍କ favourite dress jeans pant, T shirt. ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ହବିସ୍ ବିଷୟରେ କିଛି ଜାଣିନେବା। ତାଙ୍କ ହବିସ୍ ଆକ୍ଟିଂ, ଟ୍ରାଭେଲିଂ, ସୁଇମିଂ। ତାଙ୍କ ନେଟ୍ ୱାର୍ଥ ବିଷୟରେ କଥା ହେବା ତ ପାଖାପାଖି 2 କୋଟି ଟଙ୍କା। ପ୍ରଫେସନରେ ଅଲିଉଡ଼ ଆକ୍ଟର୍ସ। ସେ ଫାଷ୍ଟ 2006 ମସିହାରେ ଡେବ୍ୟୁ କଲେ ମୋ ସୁନା ପୁଅ, ଯାହାକି ସେ ତାଙ୍କ ଫାଷ୍ଟ ଫିଲ୍ମରେ ଖୁବ୍ ସୁନ୍ଦର ଅଭିନୟ କରିଥିବାରୁ ଲୋକମାନେ ତାଙ୍କୁ ବେଶ୍ ପସନ୍ଦ କଲେ। ଏହାପରେ ସେ ଆଉ କେବେ ପଛକୁ ଫେରିକି ଚାହିଁନାହାନ୍ତି, ଯାହାକି ଆଜିକା ଡେଟ୍ରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଏହା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।